ଭାରତର ଏକ ମନ୍ଦିର ଯେଉଁଠାରେ ଭଗବାନ ଶିବଙ୍କ ଶବଦାହ ଚିତାର ପାଉଁଶ ବ୍ୟବହାର କରି ଦାହ କରାଯାଏ। ଏପରି ଏକ ମନ୍ଦିର ଯେଉଁଠାରେ ମୃତ୍ୟୁ ମଧ୍ୟ ପ୍ରବେଶ କରିବାକୁ ଭୟ କରେ। ଏହି ମନ୍ଦିର ଯେତିକି ପୂଜ୍ୟ ସେତିକି ରହସ୍ୟମୟ ଏବଂ ଭୟଙ୍କର ମଧ୍ୟ। ଏହା ହେଉଛି ଉଜ୍ଜୈନର ମହାକାଳେଶ୍ୱର ମନ୍ଦିର, ଯେଉଁଠାରେ ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ମହାକାଳ, ସମୟର ସମୟ। ଏହି ମନ୍ଦିର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଏବଂ ଏହାଠାରୁ ସବୁଠାରୁ ପବିତ୍ର ବୋଲି ବିବେଚନା କରାଯାଏ। ଭାରତରେ ଅଧିକାଂଶ ଶିବଲିଙ୍ଗ ଉତ୍ତର ଦିଗକୁ ମୁହଁ କରିଥାନ୍ତି, କିନ୍ତୁ ମହାକାଳେଶ୍ୱର ଶିବଲିଙ୍ଗ ହେଉଛି ଏକମାତ୍ର ଯାହା ଦକ୍ଷିଣ ଦିଗକୁ ମୁହଁ କରିଥାନ୍ତି ଏବଂ ଏହି ଦିଗରୁ ମୃତ୍ୟୁର ସମୟ ବୋଲି ବିବେଚନା କରାଯାଏ। ଏହି ଜ୍ୟୋତିର୍ଲିଙ୍ଗ ସୃଷ୍ଟି ପଛରେ କ'ଣ କାହାଣୀ ଅଛି ଏବଂ ଏହା ଭାରତର ଅନ୍ୟ ଜ୍ୟୋତିର୍ଲିଙ୍ଗଠାରୁ କାହିଁକି ଭିନ୍ନ? ମହାକାଳ ଏବଂ କାଳ ଭୈରବଙ୍କର ରହସ୍ୟ କ'ଣ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ମନ୍ତ୍ରୀ, ରାଜା ଏବଂ ପ୍ରଧାନମନ୍ତ୍ରୀମାନେ କାହିଁକି ଉଜ୍ଜୈନ ସହରରେ ରାତି ବିତାଇବାକୁ ଭୟ କରନ୍ତି? ଯଦି ସେମାନେ ଏଠାରେ ରାତିଯାକ ରହିଥାନ୍ତେ, ଆଉ ଯେତେବେଳେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏହି ପରମ୍ପରା ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ସେତେବେଳେ କ'ଣ ଘଟିଥିଲା? ଏହି ମନ୍ଦିରର ସବୁଠାରୁ ବଡ଼ ରହସ୍ୟ ହେଉଛି ପ୍ରତିଦିନ ସକାଳ 4ଟାରେ ଅନୁଷ୍ଠିତ ହେଉଥିବା ଭସ୍ମ ଆରତୀ, ଯାହା ଥରେ ମାନବ ଶବଦାହର ଚିତାର ପାଉଁଶରୁ ତିଆରି ହେଉଥିଲା। କେତେକ ବିଶ୍ୱାସ କରନ୍ତି ଯେ ଆଜି ମଧ୍ୟ ଶିବଲିଙ୍ଗକୁ ମାନବ ଶବଦାହର ଚିତାର ପାଉଁଶ ସହିତ ପୂଜା କରାଯାଇଥାଏ। ତେବେ ଏହା ପଛର ପ୍ରକୃତ ସତ୍ୟ କ'ଣ? ବିଶ୍ୱାସ କରାଯାଏ ଯେ କେବଳ ଏହି ଆରତୀ ଦେଖିବା ଦ୍ୱାରା ଜଣେ ବ୍ୟକ୍ତିର ସବୁକିଛି ଅସୁବିଧା ଦୂର ହୁଏ, କାରଣ ସେ ନିଜେ ମହାକାଳଙ୍କ ସୁରକ୍ଷାରେ ଅଛନ୍ତି। ଏହି ସହରକୁ ସ୍ୱତନ୍ତ୍ର କରୁଥିବା ଆଉ ଏକ ପ୍ରମୁଖ ରହସ୍ୟ ହେଉଛି କାଳ ଭୈରବ ମନ୍ଦିର, ଯେଉଁଠାରେ ପ୍ରତିଦିନ କାଳ ଭୈରବଙ୍କୁ ହଜାର ହଜାର ଲିଟର ମଦ ମଧ୍ୟ ଅର୍ପଣ କରାଯାଏ ଏବଂ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ମୂର୍ତ୍ତି ମଧ୍ୟ ଏହି ମଦ ପିଇଯାଆନ୍ତି। ଅନେକ ଗବେଷକ ଏବଂ ଐତିହାସିକ ଏହି ରହସ୍ୟକୁ ସମାଧାନ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଏହି ହଜାର ହଜାର ଲିଟର ମଦ କେଉଁଠାରେ ଶେଷ ହୁଏ ତାହା ଜାଣିପାରିନାହାନ୍ତି। ଏବଂ ଥରେ ଯେତେବେଳେ ବ୍ରିଟିଶମାନେ ସତ୍ୟ ଜାଣିବା ପାଇଁ ମନ୍ଦିର ତଳେ ଖୋଳିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେମାନଙ୍କ ସହିତ ଏପରି କିଛି ଘଟିଥିଲା ଯାହା ଆପଣଙ୍କୁ ଚକିତ କରିଦେବ। ତେଣୁ ବନ୍ଧୁଗଣ, ଆଜି ଆମେ ମହାକାଳେଶ୍ୱର ମନ୍ଦିରକୁ ଏହି ଯାତ୍ରା ଆରମ୍ଭ କରିବୁ, ଯେଉଁଠାରେ ବିଶ୍ୱାସ ଏବଂ ଭକ୍ତି ସହିତ ଆମେ ଆମ ଅନେକ ଭୟଙ୍କର ଗୁପ୍ତ କଥା ପ୍ରକାଶ କରିବାକୁ ଯାଉଛୁ, ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ମୁଁ ଆପଣଙ୍କୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି ଏବଂ ଯଦି ଆପଣ ଏହାକୁ ଉପଭୋଗ କରନ୍ତି, ତେବେ ଦୟାକରି ହର ହର ମହାଦେବ କମେଣ୍ଟ କରି ରଖନ୍ତୁ। ବହୁଦିନ ପୂର୍ବରୁ ଯେତେବେଳେ ଉଜ୍ଜୈନ ଅବନ୍ତିକାପୁରୀ ନାମରେ ଜଣାଶୁଣା ଥିଲା, ଏହା ରାଜା ଚନ୍ଦ୍ରସେନଙ୍କ ଦ୍ୱାରା ଶାସିତ ଏକ ସୁନ୍ଦର ଏବଂ ସମୃଦ୍ଧ ରାଜ୍ୟ ଥିଲା। ରାଜା ଚନ୍ଦ୍ରସେନ ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଥିଲେ ଏବଂ ତାଙ୍କର ବନ୍ଧୁ ଥିଲେ ଶିବଗଣଙ୍କ ମୁଖ୍ୟ ମଣିଭଦ୍ର। ଥରେ ଯେତେବେଳେ ମଣିଭଦ୍ର ଉଜ୍ଜୈନ ଗସ୍ତ କରିଥିଲେ, ସେ ରାଜା ଚନ୍ଦ୍ରସେନଙ୍କୁ ଚିନ୍ତାମଣି ପ୍ରଦାନ କରିଥିଲେ। ଏହି ମଣି ଅତ୍ୟନ୍ତ ଚମତ୍କାର ଏବଂ ମନମୋହକ ଥିଲା। ତଥାପି ଏହା ଚମକ ବ୍ୟାପିବା ସହିତ ଅନେକ ରାଜା ଏହାକୁ ପାଇବା ପାଇଁ ଆଗ୍ରହୀ ହେବାକୁ ଲାଗିଲେ। ଫଳସ୍ୱରୂପ ଅନେକ ରାଜା ଏହାକୁ ପାଇବା ପାଇଁ ଅବନ୍ତିକାପୁରୀ ଉପରେ ଅବତୀର୍ଣ୍ଣ କଲେ। ଗୋଟିଏ ପରେ ଗୋଟିଏ ଚନ୍ଦ୍ରସେନଙ୍କ ସେନା ଠିଆ ହୋଇଥିଲେ ଏବଂ ଅନ୍ୟପଟେ ଅନ୍ୟ ରାଜାମାନେ ସେମାନଙ୍କର ବିଶାଳ ସେନା ସହିତ ଚନ୍ଦ୍ରସେନଙ୍କ ସେନାକୁ ଦୁର୍ବଳ ଦେଖାଉଥିଲେ। କିନ୍ତୁ ଚନ୍ଦ୍ରସେନ ଜାଣିଥିଲେ ଯେ ତାଙ୍କର ଶକ୍ତି ଟଙ୍କାରେ ନୁହଁ, ବରଂ ତାଙ୍କ ଭକ୍ତିରେ ଅଛି। ତେଣୁ ସେ ତାଙ୍କର ମନ୍ତ୍ର ତ୍ୟାଗ କରି ଜଙ୍ଗଲକୁ ଫେରିଗଲେ। ସେଠାରେ ସେ ଶିବଙ୍କର ଧ୍ୟାନରେ ନିଜକୁ ବୁଡ଼ାଇ ଦେଲେ। କିନ୍ତୁ ସେହି ସମୟରେ ଉଜ୍ଜୈନରେ ଆଉ ଏକ ଶେଷ ସମସ୍ୟା ଦେଖାଦେଲା। ଦୂଷାଣ ରାକ୍ଷସ। ଦୂଷାଣ ଭଗବାନ ବ୍ରହ୍ମାଙ୍କର ତପସ୍ୟା ଦ୍ୱାରା ପ୍ରଚଣ୍ଡ ଶକ୍ତି ପ୍ରାପ୍ତ କରିଥିଲେ। ଗର୍ବରେ ମତ୍ତ ଥିଲେ ଦୂଷାଣ ସବୁଠି ବିନାଶ କରିବାକୁ ଲାଗିଲେ। ପୂଜା କରୁଥିବା ଲୋକଙ୍କ ପ୍ରତି ତାଙ୍କର ପ୍ରବଳ ଘୃଣା ଥିଲା। ସେ ତାଙ୍କ ରାକ୍ଷସ ସେନା ସହିତ ଉଜ୍ଜୈନ ଉପରେ ଆକ୍ରମଣ କଲେ ଏବଂ ଶିବ ଭକ୍ତମାନଙ୍କୁ ହତ୍ୟା କରିବା ଆରମ୍ଭ କଲେ। ଶିବ ମନ୍ଦିରଗୁଡ଼ିକୁ ଧ୍ୱଂସ କଲେ। ସମଗ୍ର ଅବନ୍ତିକା ନଗରୀ ଅରାଜକତାରେ ପରିବର୍ଷରେ ଥିଲା। ଗୋଟିଏ ପଟେ ଦୁଷ୍ଟ ଏବଂ ଶକ୍ତିଶାଳୀ ରାଜାମାନେ ଥିଲେ ଏବଂ ଅନ୍ୟପଟେ ଭୟଙ୍କର ରାକ୍ଷସ ଦୂଷାଣ। ସମସ୍ତେ ନିଜ ଜୀବନ ପାଇଁ ପାଗଳ ଥିଲେ। ଏହି ସମୟରେ ଜଣେ ବିଦ୍ୱାନ ମହିଳା
ତାଙ୍କ 5 ବର୍ଷର ପୁଅ ସହିତ ଭ୍ରମଣ କରୁଥିଲେ। ସେହି ଜଙ୍ଗଲରେ ପହଞ୍ଚିଲେ ଯେଉଁଠାରେ ରାଜା ଚନ୍ଦ୍ରସେନ ରହୁଥିଲେ। 5 ବର୍ଷର ବାଳକଟି ଏହା ଦେଖିଲା ପରେ ସେ ସେମାନଙ୍କ ଭକ୍ତିରେ ଗଭୀର ଭାବରେ ପ୍ରଭାବିତ ହୋଇ ଅଳ୍ପ ଦୂରରେ ଏକ ଶିବଲିଙ୍ଗ ନିର୍ମାଣ କଲେ। ସେଥିରେ ଫୁଲ, ପାଣି ଏବଂ ବେଲପତ୍ର ଅର୍ପଣ କରି ପୂଜା କଲେ। ବାଳକଟି ଶିବଙ୍କ ପ୍ରତି ତାଙ୍କ ଭକ୍ତିରେ ଏତେ ମଗ୍ନ ଥିଲା ଯେ ସେ ଜାଣିପାରିଲା ନାହିଁ କିମ୍ବା ଦେଖିପାରିଲା ନାହିଁ। ଯେତେବେଳେ ତାଙ୍କ ମା ଖାଦ୍ୟ ପାଇଁ ଡାକୁଥିଲେ ସେ କୌଣସି ଉତ୍ତର ଦେଲେ ନାହିଁ। ବାରମ୍ବାର ଡାକିବା ପରେ ତାଙ୍କ ମା କ୍ରୋଧିତ ହୋଇ ସମସ୍ତ ପୂଜା ସାମଗ୍ରୀ ଫିଙ୍ଗିଦେଲେ। କିନ୍ତୁ ତାପରେ ବିଜୁଳି ଆସିଲା ଆଉ ସେଠାରେ ଏକ ଭବ୍ୟ ମନ୍ଦିର ଘଣ୍ଟା ଘଣ୍ଟି ସହିତ ସମ୍ପୂର୍ଣ୍ଣ ନିର୍ମାଣ ହେଲା, ଯେଉଁଠାରେ ଏକ ସ୍ୱୟଂ ପ୍ରକାଶିତ ଶିବଲିଙ୍ଗ ଦେଖାଦେଲା, ଯାହା ପୁଅଟା ଅର୍ପଣ କରିଥିବା ସମାନ ଫୁଲ ଆଉ ବେଲପତ୍ରରେ ସଜ୍ଜିତ ଥିଲା। ତାଙ୍କ ମା ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଓ ତାଙ୍କର ଭୁଲ ବୁଝିପାରିଲେ। ଯେତେବେଳେ ରାଜା ଚନ୍ଦ୍ରସେନ ଏହା ଜାଣିଲେ ସେ ସେଠାରେ ଦୌଡ଼ିଗଲେ। ତାଙ୍କ ଆଖିରେ ଲୁହ ଝରିଗଲା, କାରଣ ଶେଷରେ ତାଙ୍କ ଭକ୍ତି ଫଳ ପାଇଥିଲା। ସ୍ୱୟଂ ଭଗବାନ ଶିବ ପ୍ରକଟ ହୋଇଥିଲେ। କିନ୍ତୁ କାହାଣୀ ଏଠାରେ ଶେଷ ନୁହେଁ। ଦୂଷଣ ରାକ୍ଷସ ଯୋଗୁଁ ଉଜ୍ଜୈନ ଭୂମି କମ୍ପି ଉଠିଥିଲା। କିନ୍ତୁ ଶିବଲିଙ୍ଗ ପ୍ରକାଶ ପାଇବା ମାତ୍ରେ ଶିବ ତାଙ୍କ ରୁଦ୍ର ରୂପରେ ସେଠାରେ ଉଭା ହେଲେ। ଶିବ ମହାକାଳ ରୂପ ଧାରଣ କଲେ ଆଉ ଜଣେ ଭୟଙ୍କର ଏବଂ ଅତ୍ୟନ୍ତ ଶକ୍ତିଶାଳୀ ବ୍ୟକ୍ତି ଭାବରେ। ତାଙ୍କର ଜଟିଳ କେଶ ଲହଡ଼ି, ହାତରେ ତ୍ରିଶୂଳ ଆଉ ଆଖିରେ ଅଗ୍ନି। ସେ ଦୂଷଣ ଆଡ଼କୁ ଆକ୍ରମଣ କଲେ ଏବଂ ତାଙ୍କ ମୁହୂର୍ତ୍ତରେ ଦୂଷଣ ଏବଂ ତାଙ୍କର ସମଗ୍ର ରାକ୍ଷସ ସେନାକୁ ଅଗ୍ନିରେ ଗ୍ରାସ କଲେ। ଏହି ମହାକାବ୍ୟଙ୍କ ଯୁଦ୍ଧ ପରେ ସମସ୍ତ ରାଜା ଧନ ପାଇଁ ଆକାଙ୍କ୍ଷିତ ହୋଇ ଶିବଙ୍କ ସମ୍ମୁଖରେ ପ୍ରଣାମ କଲେ ଏବଂ ଦୂଷଣ ଦଗ୍ଧ ହେବା ପରେ ଶିବ ନିଜର ଭସ୍ମରେ ନିଜକୁ ସଜ୍ଜିତ କରିଥିଲେ। ସେବେଠାରୁ ମହାକାଳେଶ୍ୱର ଭସ୍ମରେ ସଜ୍ଜିତ ହୋଇ ଆସୁଛନ୍ତି ଏବଂ ଭସ୍ମିତର ପୂଜା କରୁଛନ୍ତି। ଆଜି ମଧ୍ୟ ଏହି ପୂଜା ପ୍ରତିଦିନ ସକାଳ 4ଟାରେ କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ପୂଜା ମାନବ ଶବଦାହର ଚିତାରେ ପାଉଁଶ ସହିତ କରାଯାଏ। ତଥାପି ଭସ୍ମର୍ତ୍ତି ଏହି ପୂଜାର ରହସ୍ୟ ବହୁତ ଗଭୀର। କିନ୍ତୁ ଏଥିରେ ଖୋଳତାଡ଼ କରିବା ପୂର୍ବରୁ ଆସନ୍ତୁ ବୁଝିବା କାହିଁକି କୌଣସି ରାଜା, ମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଏଠାରେ ରାତ୍ରି ଯାପନ କରନ୍ତି ନାହିଁ ଏବଂ ଯେତେବେଳେ କିଛି ମନ୍ତ୍ରୀ ଆଉ ଜଣେ ପ୍ରଧାନମନ୍ତ୍ରୀ ଏଠାରେ ରାତି ବିତାଇଥିଲେ ସେତେବେଳେ କ'ଣ ହେଇଥିଲା। କିନ୍ତୁ ସେହି ରହସ୍ୟ ଉନ୍ମୋଚନ କରିବା ଏବଂ ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି ଦୟାକରି ଏହାକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ମନ୍ତବ୍ୟ ଦିଅନ୍ତୁ। ଜୟ ମହାକାଳ। ମହାକାଳେଶ୍ୱର ମନ୍ଦିର କେବଳ ଭାରତର ନୁହଁ ବରଂ ସାରା ବିଶ୍ୱରେ ପ୍ରସିଦ୍ଧ ଏବଂ ଦୂର ଦୂରାନ୍ତରୁ ଲୋକମାନେ ବାବା ମହାକାଳଙ୍କୁ ଦର୍ଶନ କରିବାକୁ ଆସନ୍ତି ଏବଂ ପ୍ରମୁଖ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ମହାକାଳଙ୍କୁ ଦର୍ଶନ କରିବାକୁ ଆସନ୍ତି। କିନ୍ତୁ ମହାକାଳଙ୍କୁ ଦର୍ଶନ କରିବା ପରେ କୌଣସି ନେତା ଏଠାରେ ରୁହନ୍ତି ନାହିଁ। ଯଦିଓ ସେମାନଙ୍କୁ ଅଟକାଇବାକୁ ପଡ଼େ, ସେମାନେ ଉଜ୍ଜୈନର ବାହାରେ କୌଣସି ସ୍ଥାନରେ ରୁହନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କାହିଁକି ଏମିତି କରାଯାଏ? ପ୍ରକୃତରେ ଯେତେବେଳେ ବି ଜଣେ ରାଜା କିମ୍ବା ନେତା ଏଠାରେ ରାତି ବିତାଇଛନ୍ତି ସେମାନେ ସେମାନଙ୍କର କ୍ଷମତା ହରାଇଛନ୍ତି ଏବଂ ଏହା କେବଳ ଥରେ ନୁହେଁ ବରଂ ଅନେକ ଥର ଘଟିଛି। ଏହା ଆପଣଙ୍କୁ କହିବାକୁ ଚାହୁଁଛି ଭାରତର ଜଣେ ପ୍ରଧାନମନ୍ତ୍ରୀ ମଧ୍ୟ ଏହାର ପରିଣାମ ଭୋଗ କରିଛନ୍ତି। ଭାରତର ଚତୁର୍ଥ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଏଠାରେ ମହାକାଳଙ୍କ ଦରବାରରେ ରାତି ବିତାଇଥିଲେ ଆଉ ପରଦିନ ସେ କ୍ଷମତା ହରାଇଥିଲେ। ତାଙ୍କ ସରକାର ଭାଙ୍ଗି ଯାଇଥିଲା। ତାପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା ଏଠାରେ ମଧ୍ୟ ରାତି ବିତାଇଥିଲେ, ଯାହାପରେ ତାଙ୍କୁ ମଧ୍ୟ 20 ଦିନ ମଧ୍ୟରେ ତାଙ୍କ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ମହାକାଳଙ୍କ ଦରବାର ସହିତ ଜଡ଼ିତ ଏପରି ଏକ ଘଟଣା ଅଛି, କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହା କାହିଁକି ଘଟେ? ଏହା ବିଶ୍ୱାସ କରାଯାଏ ଯେ ବାବା ମହାକାଳ ଏଠାରେ ରାଜା ଏବଂ ତାଙ୍କ ଉପରେ କେହି ନାହାନ୍ତି। ଫଳସ୍ୱରୂପ ଦୁଇ ରାଜା ଏକ ସମୟରେ ତାଙ୍କ ଦରବାରରେ ରହିପାରିବେ ନାହିଁ, ଯାହା ରାଜା ଏବଂ ନେତା ଉଭୟଙ୍କୁ ସେମାନଙ୍କର କ୍ଷମତାରୁ ବଞ୍ଚିତ କରିବାକୁ ଆଶଙ୍କା ସୃଷ୍ଟି କରେ। ଫଳସ୍ୱରୂପ କୌଣସି ନେତା ଏଠାରେ ରାତି ବିତାନ୍ତି ନାହିଁ। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଠାରେ ବାବା ମହାକାଳଙ୍କ ଦର୍ଶନ କରିଥିଲେ, କିନ୍ତୁ ସେ ମଧ୍ୟ ସେଠାରେ ରାତି ବିତାଇ ନଥିଲେ। କିନ୍ତୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା ଯେତେବେଳେ ଡିସେମ୍ବର 16, 2023ରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସେଠାରେ ରାତି ବିତାଇଥିଲେ। ସେ କହିଲେ, ମୁଁ ମହାକାଳଙ୍କର ପୁତ୍ର, ତେଣୁ ମୁଁ ଏଠାରେ ରହିପାରିବି। ମହାକାଳ ସମଗ୍ର ବ୍ରହ୍ମାଣ୍ଡଙ୍କୁ ପ୍ରଭୁ ଆଉ ତେଣୁ ତାଙ୍କ ସହରରେ
ରହିବାରେ କୌଣସି ଆପତ୍ତି ହେବା ଉଚିତ ନୁହେଁ। ଏହାପରେ ସେ ସେଠାରେ ରାତ୍ରି ଯାପନ କଲେ ଏବଂ ଏକ ନୂତନ ଧାରଣା ଉପସ୍ଥାପନ କଲେ। ଆସନ୍ତୁ ଏବେ ଏଠାରେ ହେଉଥିବା ଭସ୍ମ ଆରତୀ ବିଷୟରେ ଜାଣିବା। ବନ୍ଧୁଗଣ, ଅଧିକାଂଶ ମନ୍ଦିରରେ ଦେବତାଙ୍କୁ ଦୀପ ଜାଳି ପୂଜା କରାଯାଇଥାଏ, କିନ୍ତୁ ମହାକାଳେଶ୍ୱର ମନ୍ଦିରରେ ଆରତୀ ପାଉଁଶ ସହିତ କରାଯାଏ। ପାଉଁଶ ହେଉଛି ଯେଉଁମାନଙ୍କର ଯେକୌଣସି ବ୍ୟକ୍ତି କିମ୍ବା ବସ୍ତୁର ଅନ୍ତିମ ରୂପ, ଅର୍ଥାତ୍ ପୋଡ଼ିବା ପରେ ଝାଡ଼ି ହୋଇଥିବା ପାଉଁଶ। ପ୍ରାଚୀନ କାଳରେ ଏହି ଆରତୀ ଜଣେ ବ୍ୟକ୍ତିର ଶରୀରର ପ୍ରଥମ ଶବଦାହ ଚିତାରୁ ପାଉଁଶ ସହିତ କରାଯାଉଥିଲା, କିନ୍ତୁ କିଛି କାରଣ ଯୋଗୁଁ ଏହା ବନ୍ଦ ହୋଇଗଲା ଏବଂ ଆଜି ଏହି ଭସ୍ମ ଆରତୀ କପିଳା ଗାଈର ଗୋବର, ପିପଲ, ବଟବୃକ୍ଷ, ଶାମି ଏବଂ ଅମଲତାସ ଗଛର ପାଉଁଶ ସହିତ କରାଯାଏ। ଏହି ଭସ୍ମ ଆରତୀ ପ୍ରତିଦିନ ସକାଳ 4ଟାରେ କରାଯାଏ ଏବଂ ଦୂରଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତ ଏହାକୁ ଦେଖିବା ପାଇଁ ଆସନ୍ତି। ପୁରୋହିତମାନେ ମନ୍ତ୍ର ଜପ କରି ମହାନ ଭାବରେ ଆରତୀ କରନ୍ତି। ବିଶ୍ୱାସ କରାଯାଏ ଯେ ଯେଉଁମାନେ ଏହି ଭସ୍ମ ଆରତୀରେ ସଚ୍ଚା ହୃଦୟରେ ଅଂଶଗ୍ରହଣ କରନ୍ତି ସେମାନେ ମୃତ୍ୟୁର ଭୟରେ ଭୂଷିତ ହୁଅନ୍ତି ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ପୁରୁଷମାନେ ଏହି ଭସ୍ମ ଆରତୀରେ ଦେଖିପାରିବେ, ମହିଳାମାନେ ଏହାକୁ ଦେଖିବା ପାଇଁ ଅନୁମତି ନାହିଁ। ବନ୍ଧୁଗଣ, ଆପଣ କ'ଣ ଜାଣିଛନ୍ତି ଯେ ମହାକାଳେଶ୍ୱର ମନ୍ଦିର 3ଟି ଭାଗରେ ବିଭକ୍ତ, ଯାହାର ଉପର ଭାଗ ନାଗପଞ୍ଚେଶ୍ୱର ମନ୍ଦିର, ଯାହା ନିଜେ ଏକ ରହସ୍ୟ, କିନ୍ତୁ ଏହି ରହସ୍ୟ ଅନୁସନ୍ଧାନ କରିବା। ଚାଲନ୍ତୁ ଏହି ରହସ୍ୟ ବିଷୟରେ ଜାଣିବା। ହିନ୍ଦୁ ଧର୍ମରେ ସାପ ପୂଜାର ଏକ ବିଶେଷ ଗୁରୁତ୍ୱ ଅଛି। ଲୋକମାନେ ସାପଙ୍କୁ କେବଳ ପଶୁ ନୁହଁ ବରଂ ଭଗବାନ ଶିବଙ୍କର ଅଳଙ୍କାର ବୋଲି ବିବେଚନା କରନ୍ତି। ତାଙ୍କ ଗଳାରେ ସୂତା ବୋଲି ଭାବନ୍ତି। ଆମ ଦେଶରେ ନାଗ ଦେବତାଙ୍କୁ ସମର୍ପିତ ଅନେକ ମନ୍ଦିର ଅଛି। ସବୁଠାରୁ ବିଶେଷ ମଧ୍ୟରୁ ଗୋଟିଏ ହେଉଛି ଉଜ୍ଜୈନର ନାଗଚନ୍ଦ୍ରେଶ୍ୱର ମନ୍ଦିର। ଏହି ମନ୍ଦିର ମହାକାଳେଶ୍ୱର ମନ୍ଦିରର 3ୟ ମହଲାରେ ଅବସ୍ଥିତ। ବରଂ ଏହାର ସବୁଠାରୁ ବିଶେଷ ବୈଶିଷ୍ଟ୍ୟ ହେଉଛି ଏହା ବର୍ଷକୁ କେବଳ ଥରେ ନାଗପଞ୍ଚମୀରେ ଖୋଲାଯାଏ। ବିଶ୍ୱାସ କରାଯାଏ ଯେ ସର୍ପମାନଙ୍କର ରାଜା ତକ୍ଷକ, ଯିଏକି ସ୍ୱୟଂ ଏଠାରେ ବାସ କରନ୍ତି ଏବଂ ସେ ଏକାନ୍ତରେ ପୂଜା ପାଇବାକୁ ଇଚ୍ଛା କରିଥିଲେ। ତେଣୁ ମନ୍ଦିରର ଦ୍ୱାର ବର୍ଷକୁ କେବଳ ଥରେ ଖୋଲାଯାଏ ଏବଂ ଭକ୍ତମାନେ ସେହି ଦିନ ଦର୍ଶନ କରିପାରିବେ। ଏହି ମନ୍ଦିରରେ ଥିବା ପ୍ରାଚୀନ ମୂର୍ତ୍ତି ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ଦେଖାଯାଏ ନାହିଁ। ଏହାକୁ ନେପାଳକୁ ଅଣାଯାଇଥିବା ଏବଂ ଏଥିରେ ଭଗବାନ ଶିବ, ଦେବୀ ପାର୍ବତୀ, ଭଗବାନ ଗଣେଶ ଏବଂ ସର୍ପମାନଙ୍କର ସୁନ୍ଦର ପ୍ରତିମା ପ୍ରଦର୍ଶନ କରାଯାଇଛି। କିମ୍ବଦନ୍ତୀ ଅନୁସାରେ ରାଜା ତକ୍ଷକ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି କୋଠରୀରେ ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ଖୁସି ହୋଇ ଭଗବାନ ଶିବ ତାଙ୍କୁ ଆମରତ୍ୱ ପ୍ରଦାନ କରିଥିଲେ। ସେବେଠାରୁ ରାଜା ତକ୍ଷକ ଭଗବାନଙ୍କ ନିକଟରେ ବାସ କରୁଥିଲେ, କିନ୍ତୁ ସେ ସର୍ତ୍ତ ରଖିଥିଲେ ଯେ କେହି ତାଙ୍କ ଏକାକିତାକୁ ବିଚଳିତ କରିବେ ନାହିଁ। ଏହି କାରଣରୁ ମନ୍ଦିରର ଦ୍ୱାର କେବଳ ନାଗପଞ୍ଚମୀରେ ଖୋଲାଯାଏ। ନାଗଚନ୍ଦେଶ୍ୱର ମନ୍ଦିର କେବଳ ଏକ ମନ୍ଦିର ନୁହଁ ବରଂ ବିଶ୍ୱାସ, ରହସ୍ୟ ଏବଂ ପରମ୍ପରାର ଏକ ସଙ୍ଗମ, ଯାହା ପ୍ରତ୍ୟେକ ଶିବ ଭକ୍ତଙ୍କୁ ଅନୁଭବ କରିବା ଉଚିତ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କର ଆଉ ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି ଏହା ଦକ୍ଷିଣ ଦିଗକୁ ମୁହଁ କରି ରହିଛି। ସାଧାରଣତଃ ଶିବଲିଙ୍ଗ ପାଇଁ ଜଳ ନିଷ୍କାସନର ଦିଗ ଉତ୍ତରକୁ ଦିଗକୁ ଥାଏ, କିନ୍ତୁ ଏଠାରେ ଦିଗ ଦକ୍ଷିଣ ଦିଗକୁ ଥାଏ। ଏହି କାରଣରୁ ଏହାକୁ ଦକ୍ଷିଣମୁଖୀ ମହାକାଳ ମଧ୍ୟ କୁହାଯାଏ ଏବଂ ଏହା ବିଶ୍ୱାସ କରାଯାଏ ଯେ ମହାକାଳଙ୍କର ଏହି ରୂପ ନକାରାତ୍ମକ ଏବଂ ଦୁଷ୍ଟ ଶକ୍ତିକୁ ନଷ୍ଟ କରେ। ଏହି ଦିଗରେ ଏହାର ସ୍ଥାପନ ପଛରେ ଅନେକ ଧାର୍ମିକ ବିଶ୍ୱାସ ରହିଛି। ଆକାଶରେ ତାରକ ଲିଙ୍ଗ, ପାତାଳରେ ହଟକେଶ୍ୱର ଲିଙ୍ଗ ଏବଂ ପୃଥିବୀରେ ମହାକାଳେଶ୍ୱର ଲିଙ୍ଗ। ଉଜ୍ଜୈନକୁ ସମୟର ନଗରୀ ଭାବରେ ମଧ୍ୟ ବିବେଚନା କରାଯାଏ ଏବଂ ମହାକାଳଙ୍କୁ ସମୟର ନିୟନ୍ତ୍ରକ ଭାବରେ ପୂଜା କରାଯାଏ। ଏହି କାରଣରୁ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ 3ଟି ଲୋକରେ ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଆପଣ କ'ଣ ଜାଣିଛନ୍ତି ଯେ ମହାକାଳ ମଧ୍ୟ ଋତୁ ଅନୁସାରେ ପ୍ରତିବର୍ଷ ନିଜର ରୂପ ପରିବର୍ତ୍ତନ କରନ୍ତି? ତେଣୁ ଆସନ୍ତୁ ଏବେ ସେହି ରହସ୍ୟ ଉନ୍ମୋଚନ କରିବା ଏବଂ ମନ୍ଦିରର ଅନ୍ୟାନ୍ୟ ଅଂଶ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଏ ଭିଡ଼ିଓଟିକୁ ଉପଭୋଗ କରୁଛନ୍ତି, ଆପଣ ଏନ୍ଜୟ କରୁଛନ୍ତି, ତେବେ ଦୟାକରି ଏହାକୁ ଅନ୍ୟ ଶିବ ଭକ୍ତମାନଙ୍କ ସହିତ ସେୟାର କରିଦିଅନ୍ତୁ। ଉଜ୍ଜୈନର କେବଳ ଜଣେ ମହାକାଳ ବାବା ଉପବିଷ୍ଟ ଅଛନ୍ତି, କିନ୍ତୁ ସେ ପ୍ରତିବର୍ଷ ନୂତନ ରୂପରେ ତାଙ୍କ ଭକ୍ତମାନଙ୍କୁ ଦେଖା ଦିଅନ୍ତି। ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ଋତୁ ଏବଂ ପ୍ରତ୍ୟେକ ବିଶେଷ ଅବସରରେ ସେ ଭିନ୍ନ ଭିନ୍ନ ରୂପରେ ସଜ୍ଜିତ ହୁଅନ୍ତି।
ଏହି କାରଣରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏହି ଭିନ୍ନ ଭିନ୍ନ ରୂପ ଦେଖିବା ପାଇଁ ଉଜ୍ଜୈନକୁ ଆସନ୍ତି। ଉଦାହରଣ ସ୍ୱରୂପ ଶିବରାତ୍ରିରେ ମହାକାଳଙ୍କୁ ଦୁଲେ ଭାବରେ ସଜ୍ଜିତ କରାଯାଏ ଏବଂ ଶ୍ରାବଣ ମାସରେ ତାଙ୍କୁ ରାଜା ଧୀରଜ ଅର୍ଥାତ୍ ରାଜା ଭାବରେ ସଜ୍ଜିତ କରାଯାଏ। ଦୀପାବଳି ସମୟରେ ସମଗ୍ର ମହାକାଳ ମନ୍ଦିର ଦୀପରେ ଆଲୋକିତ ହୋଇଥାଏ ଏବଂ ହୋଲିରେ ପ୍ରଭୁଙ୍କର ପ୍ରାଙ୍ଗଣ ଗୁଲାଲ ରଙ୍ଗୀନ ପାଉଡରରେ ପରିପୂର୍ଣ୍ଣ କରାଯାଇଥାଏ। ଗ୍ରୀଷ୍ମ ଋତୁରେ ମହାକାଳଙ୍କୁ ଥଣ୍ଡା କରିବା ପାଇଁ ତାଙ୍କ ମନ୍ଦିରରେ ପାତ୍ରରୁ ପାଣି ଢାଳି ଦିଆଯାଇଥାଏ। କାର୍ତ୍ତିକ ମାସରେ ଏକ ବିଶେଷ ପୂଜାର ଅଂଶ ଭାବରେ ତାଙ୍କୁ ଏକ ପାଲିଙ୍କିରେ ବସାଇ ଭଗବାନ ବିଷ୍ଣୁଙ୍କୁ ବ୍ରହ୍ମାଣ୍ଡର ଦାୟିତ୍ୱ ନ୍ୟସ୍ତ କରାଯାଇଥାଏ। ମହାକାଳଙ୍କର ପ୍ରତ୍ୟେକ ରୂପ ଏକ ବିଶେଷ ସାର ଅଛି ଯାହା ପ୍ରତ୍ୟେକ ଭକ୍ତଙ୍କୁ ଅଭିପୂର୍ଣ୍ଣ କରାଯାଇଥାଏ। ଏହି କାରଣରୁ ତାଙ୍କୁ ଉଜ୍ଜୈନର ରାଜା ମଧ୍ୟ କୁହାଯାଏ ଏବଂ ଯେତେବେଳେ ରାଜାଙ୍କର କଥା ଆସେ ସମ୍ମାନ ସମାନ ମିଳିଥାଏ। ଏପରି ବିଶ୍ୱାସ ଅଛି ଯେ କେହି ଘୋଡ଼ା ହେଉ କିମ୍ବା ଯାନ ମହାକାଳ ମନ୍ଦିର ସମ୍ମୁଖ ଦେଇ ଯାଇପାରିବେ ନାହିଁ। ବିଶେଷ କରି ବିବାହ ଶୋଭାଯାତ୍ରାରେ ଯେତେବେଳେ ବରଘୋଡ଼ା ଚାଲନ୍ତି ତାଙ୍କୁ ମନ୍ଦିର ଦେଇ ଯିବାକୁ ଅଶୁଭ ବୋଲି ବିବେଚନା କରାଯାଇଥାଏ। ଏହା କରିବା ଦ୍ୱାରା ବିପର୍ଯ୍ୟୟ ହୋଇପାରେ ବୋଲି ବିଶ୍ୱାସ କରାଯାଏ। ତେଣୁ ଲୋକମାନେ ଏହି ପଥକୁ ଏଡ଼େଇକି ଯାଆନ୍ତି। କିନ୍ତୁ ପରମ୍ପରା ଶତାବ୍ଦୀ ଧରି ଚାଲି ଆସିଛି। ଏହା ବାଧ୍ୟତାମୂଳକ ନୁହଁ ବରଂ ଭକ୍ତି ଆଉ ସମ୍ମାନର ପ୍ରତୀକ। ଏହି ନିୟମ ଆଜି ମଧ୍ୟ ଉଜ୍ଜୈନରେ ପାଳନ କରାଯାଏ। ଯଦିଓ ଏଥିରେ କୌଣସି ଆଇନଗତ କିମ୍ବା ଧାର୍ମିକ ନିଷେଧ ନାହିଁ, ତଥାପି ଭକ୍ତଙ୍କ ହୃଦୟରେ ଥିବା ସମ୍ମାନ ଲୋକଙ୍କୁ ଏହି ପରମ୍ପରାକୁ ନିଜେ ପାଳନ କରିବାକୁ ବାଧ୍ୟ କରେ। ବନ୍ଧୁଗଣ, ମୁଁ ଯେପରି କହିଥିଲି ମହାକାଳେଶ୍ୱର ମନ୍ଦିର ତିନୋଟି ଭାବରେ ବିଭକ୍ତ, ଯାହା ମଧ୍ୟରୁ ଗୋଟିଏ ହେଉଛି ଜୁନା ମହାକାଳ। ଆସନ୍ତୁ ଏହା ବିଷୟରେ ଜାଣିବା। ମହାକାଳେଶ୍ୱର ମନ୍ଦିର ଭିତରେ ଏକ ଶିବଲିଙ୍ଗ ଅଛି ଯାହାକୁ ଜୁନା ମହାକାଳ କୁହାଯାଏ। ପୁରୋହିତମାନେ ମୂଳ ଶିବଲିଙ୍ଗକୁ ହଟାଇ ଏକ ସୁରକ୍ଷିତ ସ୍ଥାନରେ ରଖିଲେ ଏବଂ ପୂଜା ଏବଂ ରୀତିନୀତି ଜାରି ରଖିବା ପାଇଁ ଅନ୍ୟ ଏକ ସ୍ଥାପନ କଲେ। ଯେତେବେଳେ ପରିସ୍ଥିତି ସ୍ୱାଭାବିକ ହେଲା ଏବଂ ଆକ୍ରମଣ ବନ୍ଦ ହେଲା, ମୂଳ ଶିବଲିଙ୍ଗକୁ ତାଙ୍କର ମୂଳ ସ୍ଥାନରେ ପୁନଃସ୍ଥାପିତ କରାଗଲା। କିନ୍ତୁ ବଳକା ଥିବା ଦ୍ୱିତୀୟ ଶିବଲିଙ୍ଗ ସହିତ କ'ଣ କରାଯିବା ଉଚିତ? ବହୁତ ବିଚାର ବିମର୍ଶ ପରେ ପୁରୋହିତମାନେ ଏହାକୁ ମନ୍ଦିରର ଏକ ଅଂଶରେ ପୁନଃସ୍ଥାପନ କଲେ, ଯାହାକୁ ସେତେବେଳଠାରୁ ଏହାକୁ ଜୁନା ମହାକାଳ ବୋଲି କୁହାଯାଏ, ଅର୍ଥାତ୍ ପୁରୁଣା ମହାକାଳ। ଆଜି ମଧ୍ୟ ପ୍ରତିବର୍ଷ ମହାକାଳ ଯାତ୍ରା ପୂର୍ବରୁ ଜୁନା ମହାକାଳଙ୍କୁ ପ୍ରଥମେ ପୂଜା କରାଯାଏ। ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ଜାରି ରହିଛି। ଯଦିଓ ଲୋକମାନେ ସାଧାରଣତଃ ଜୁନା ମହାକାଳକୁ ଦର୍ଶନକୁ ଅଣଦେଖା କରନ୍ତି, କାରଣ ସେମାନଙ୍କର ଧ୍ୟାନ କେବଳ ମୁଖ୍ୟ ଜ୍ୟୋତିର୍ଲିଙ୍ଗ ଉପରେ ଥାଏ। କିନ୍ତୁ ଆଧ୍ୟାତ୍ମିକ ସାଧନା ଏବଂ ତନ୍ତ୍ରର ଗଭୀରତାକୁ ବୁଝୁଥିବା ଲୋକମାନେ କୁହନ୍ତି ଯେ ଯଦି ଆପଣ ମହାକାଳ ଦର୍ଶନ ପୂର୍ବରୁ ଜୁନା ମହାକାଳଙ୍କ ଦର୍ଶନ କରନ୍ତି, ତେବେ ଆପଣଙ୍କର ଜୀବନର ପ୍ରତ୍ୟେକ ବାଧା ସ୍ୱୟଂଚାଳିତ ଭାବରେ ଦୂର ହୋଇଯିବ। ବନ୍ଧୁଗଣ, ଉଜ୍ଜୈନ କେବଳ ମହାକାଳେଶ୍ୱର ନୁହେଁ ବରଂ କାଳଭୈରବଙ୍କ ଏକ ଗୁପ୍ତ ରହସ୍ୟ ମଧ୍ୟ ରହିଛି ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ତେଣୁ ଆସନ୍ତୁ ସେହି ରହସ୍ୟକୁ ଉନ୍ମୋଚନ କରିବା। ଉଜ୍ଜୈନ ସହରରୁ ପ୍ରାୟ 8 କିଲୋମିଟର ଦୂରରେ ଅବସ୍ଥିତ କାଳଭୈରବ ମନ୍ଦିର ଲକ୍ଷ ଲକ୍ଷ ଲୋକଙ୍କର ବିଶ୍ୱାସର କେନ୍ଦ୍ର। ଏହା ବିଶ୍ୱାସ କରାଯାଏ ଯେ ଯେତେବେଳେ ଜଣେ ଭକ୍ତ ମହାକାଳେଶ୍ୱରକୁ ଦର୍ଶନ କରିବାକୁ ଆସନ୍ତି, ସେମାନେ କାଳଭୈରବ ମନ୍ଦିର ଦର୍ଶନ ନ କରି ସେମାନଙ୍କର ଯାତ୍ରା ଅପୂର୍ଣ୍ଣ ବୋଲି ବିବେଚନା କରାଯାଏ। ମନ୍ଦିରଙ୍କ ପୁରୋହିତ ଅନୁସାରେ ଏହା ସ୍କନ୍ଦ ପୁରାଣଙ୍କ ଅବନ୍ତୀ ବିଭାଗରେ ଏକ ଉଲ୍ଲେଖ କରାଯାଇଛି। କାଳଭୈରବଙ୍କୁ ଭଗବାନ ଶିବଙ୍କର ଏକ ଉଗ୍ର ଏବଂ ତାନ୍ତ୍ରିକ ରୂପ ଭାବରେ ବିବେଚନା କରାଯାଏ। ସେ ଜଣେ ରାକ୍ଷସୀ ସ୍ୱଭାବର ଦେବତା ଏବଂ ଏହା କାରଣରୁ ତାଙ୍କୁ ମଦ୍ୟପାନ କରିବାର ପରମ୍ପରା ଶତାବ୍ଦୀ ଧରି ଚାଲି ଆସିଛି। ଏଠାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ମଦ ବୋତଲ ଅର୍ପଣ କରାଯାଇଥାଏ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ମଦ ଶେଷରେ କେଉଁଠାକୁ ଯାଏ ତା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଯେତେବେଳେ ପୁରୋହିତ ମୂର୍ତ୍ତି ପାଖରେ ଏକ ପାତ୍ର ପୂର୍ଣ୍ଣ ମଦ ରଖନ୍ତି, ତାହା ମୂର୍ତ୍ତିଙ୍କ ଅଟକୁ ମୁହୂର୍ତ୍ତକ ମଧ୍ୟରେ ଅଦୃଶ୍ୟ ହୋଇଯାଏ, ଯେପରି ଭଗବାନ ନିଜେ ପାନ କରୁଛନ୍ତି। କୌଣସି ଗାତ ନାହିଁ, କୌଣସି ପାଇପ୍ ନାହିଁ, ବି କୌଣସି କିଛି ବି ନାହିଁ, ତଥାପି ମଦ ପିଇଯାଆନ୍ତି। ବ୍ରିଟିଶ ଶାସନ ସମୟରେ କ୍ୟାପ୍ଟେନ୍ ହଣ୍ଟର ନାମକ ଜଣେ ବ୍ରିଟିଶ ଅଧିକାରୀ ଥିଲେ। ଏହାକୁ ଏକ ପ୍ରତାରଣା ବୋଲି ବିଶ୍ୱାସ କରି ମନ୍ଦିରର ଖଳି ମୂର୍ତ୍ତିକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ କିଛି ପାଇଲେ ନାହିଁ, ବରଂ କିଛି ଦିନ ମଧ୍ୟରେ ରହସ୍ୟମୟ ଭାବରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ପରେ ଅନେକ ବୈଜ୍ଞାନିକ, ସାମ୍ବାଦିକ ଏବଂ ବିଦେଶୀ ଡକୁମେଣ୍ଟାରୀ ଦଳ ମଧ୍ୟ ରହସ୍ୟ ଉନ୍ମୋଚନ କରିବାକୁ ଚେଷ୍ଟା କରିଥିଲେ। ସ୍କାନିଂ ମେସିନ୍, HD କ୍ୟାମେରା,
ଏବଂ ମାଇକ୍ରୋଫୋନ୍ ମଧ୍ୟ ନିୟୋଜିତ କରାଯାଇଥିଲା, କିନ୍ତୁ କୌଣସି ସୁରାଗ ମିଳିଲା ନାହିଁ। ମଦ ମୂର୍ତ୍ତି ପାଖରେ ଯାଇ ଅଦୃଶ୍ୟ ହୋଇଗଲା। ଏକ ବ୍ରିଟିଶ ଦଳ ଏହାକୁ ସାମୂହିକ ଦିବ୍ୟ ଭ୍ରମ ଆଉ ବିଶ୍ୱାସ ଏବଂ ଚମତ୍କାରର ଏକ ଚମତ୍କାର ମିଶ୍ରଣ ବୋଲି କହିଥିଲେ। କିନ୍ତୁ ଭାରତୀୟ ବୈଜ୍ଞାନିକ ଏବଂ ବିକ୍ରମ ବିଶ୍ୱବିଦ୍ୟାଳୟ ଦଳ ମଧ୍ୟ ତଦନ୍ତ କରିଥିଲେ, କିନ୍ତୁ ପ୍ରତ୍ୟେକ ଥର ସେମାନେ ଖାଲି ହାତରେ ହିଁ ଫେରି ଆସିଥିଲେ। କେବଳ ଏତିକି ନୁହଁ, ଥରେ ଯେତେବେଳେ ଔରଙ୍ଗଜେବଙ୍କ ସୈନ୍ୟମାନେ ମନ୍ଦିର ଧ୍ୱଂସ କରିବାକୁ ଆସିଥିଲେ, ସେତେବେଳେ ହଠାତ୍ ଏକ କୁକୁର ପଲ ଆସି ସୈନ୍ୟମାନଙ୍କ ଉପରେ ଆକ୍ରମଣ କରିଥିଲେ। ସୈନ୍ୟମାନେ ପାଗଳ ହୋଇଗଲେ, ପରସ୍ପରକୁ ହତ୍ୟା କଲେ, କାମୁଡ଼ି ପକାଇଲେ। ପରିସ୍ଥିତି ଏତେ ଭୟଙ୍କର ହେଲା ଯେ ଔରଙ୍ଗଜେବ ନିଜେ ତାଙ୍କ ନିଜ ସୈନ୍ୟମାନଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଭୟରେ ସେ ମନ୍ଦିର ଧ୍ୱଂସ ନ କରି ଫେରି ଆସିଥିଲେ। ତେଣୁ ପ୍ରଶ୍ନ ହେଉଛି, ଏହା କ'ଣ କେବଳ ଏକ ମନ୍ଦିର? ଏହା କ'ଣ କେବଳ ଏକ ପରମ୍ପରା, ନା ଏଠାରେ କୌଣସି ପ୍ରକାରର ଶକ୍ତି ଅଛି ଯାହାକୁ ଆମେ ଏପର୍ଯ୍ୟନ୍ତ ବୁଝିପାରୁନାହୁଁ? ଏବଂ ସେହି ପ୍ରଶ୍ନ ଆମେ ପରବର୍ତ୍ତୀ ଭିଡ଼ିଓରେ ଅନୁସନ୍ଧାନ କରିବା। ତ ସାଙ୍ଗମାନେ, ଆମେ ଆଜି ଉଜ୍ଜୈନର ମହାକାଳେଶ୍ୱର ମନ୍ଦିର ଆଉ କାଳଭୈରବ ମନ୍ଦିର ବିଷୟରେ, ତା'ର ଗୁପ୍ତ ରହସ୍ୟ ବିଷୟରେ ଆଲୋଚନା କଲୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତେଣୁ କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ।